ଆଜି ବନେଇବା ବେସନ ତରକାରୀ। ମୁଁ ନେଇଛି ବେସନ, ତା ଦେହରେ ହଳଦୀ, ଲଙ୍କା ଗୁଣ୍ଡ, ଜିରା, ଲୁଣ, କସ୍ତୁରୀ ମେଥି, ଆଠି ଦେଇଦେବା ଅଦା ରସୁଣ ବଟା, ମିଶେଇଦେବା। ତାପରେ ଏଠି କାଟିକି ରଖିଦେବେ ପିଆଜ, ଏଠି ପାଣି ଦେଇଦେବା। ଯେମିତି ଆମେ ଅଟା ପିଠା ବନାଉଛୁ ଯେତିକି ପାଣି ସେଇଭଳିଆ ଅନୁସାରେ ପାଣି ଦେବା। ଏଇଭଳିଆ ପତ୍ର ପୁରା ଫ୍ଲେମ୍ କରି ଗୋଳେଇ ନେଇଛି। ଗ୍ୟାସ୍ ଉପରେ ଗୋଟେ ତାୱା ବସେଇଛି, ଗ୍ୟାସ୍ର ତାୱା ଗରମ ହେଇଗଲେ ତେଲ ଦେବା। ଏଠି ତାୱା ଗରମ ହେଇଗଲାଣି, ଆମେ ସେଥିରେ ତେଲ ଦେବା। ତେଲ ଗରମ ହେଇଆସିଲେ ଏଟାକୁ ଅଳ୍ପ ଅଳ୍ପ କରି ଦେବା, ଯେମିତି ଅଟା ପିଠା କରନ୍ତି। ଏଇଭଳି ଆମେ ତାୱା ଉପରେ ଦେଇଦେଇକି ପିଠା ଭଳିଆ ବନେଇବା। ହାଲକା ପୁରା ଆଚାର ଏଠୁ ସେକି ନେବା, ସାଇଡ଼୍ ସାଇଡ଼୍ର ଟିକିଏ ହାଲକା କରି ତେଲ ଦେଇଦେବା। ଏଇଟା ପୁରା ସେକି ହେଇଗଲେ ଆମେ ନଟେଇଦେବା। ଏଠି ମୁଁ ମସଲା ରଖିକି ଟମାଟୋ ବାଟିକି ରଖିକି ପେଷ୍ଟ କରିକି ଅଦା ରସୁଣ ବଟା ପିଆଜ କାଟିକି ରଖିଛି। ଆଉ ଏଠି ରଖିଛି ଡାଲଚିନି, ଜିରା, ଅଳେଇଚ, ଲବଙ୍ଗ। ଏଇଟା ପାଞ୍ଚ ପୋଟଳ ଦେବି, ପୋଟଳ ଦେବି ସେ ଅଟା ହାଲକା ସେକି ଆସିଲାଣି, ଆକୁ ନଉଟେଇଦେବା। ନଉଟେଇଦେବା ଏପଟ ସାଇଡ଼୍ ସେଭଳିଆ ସେକିଦେବ, ହାଲକା ତେଲ ସାଇଡ଼୍ ସାଇଡ଼୍ ଦେଇଦେବା। ସେକି ହେଇଗଲା ପରେ ଏପଟ ସାଇଡ଼୍ ଭଲ ଭାବରେ ସେକି ହେଇଗଲେ ଏଇଟା ଏପଟ ସାଇଡ଼୍ ଭଲ ଭାବରେ ସେକି ହେଇଛି। ଏପରେ ଏଠି ଏବେ ଅଣ୍ଡାରେ ଯେମିତି ରୋଲ୍ କରନ୍ତି ରୋଲ୍ କରିନେବା। ଏପରେ ଆମେ ରୋଲ୍ କରିନେବା, ଏଠି ଚାପି ଚାପି ସେକି ନେବା, ହାଲକା ଟିକିଏ ଟିକିଏ ତେଲ ଦେବା, ଦୁଇ ସାଇଡ଼୍ ଭଲ ଭାବରେ ସେକି ନେବା। ଏଇଟା ହେଇଗଲା, ଏହାପରେ ଆମେ ମସଲା ବନେଇବା। ମସଲା ବନେଇ ମସଲା ପାଇଁ କଢ଼େଇ ବସେଇଛି, କଢ଼େଇରେ ତେଲ ଦେବା। ଆଜି ମୁଁ କଢ଼େଇରେ ତେଲ ଦେଇଦେଇଛି, କଢ଼େଇ ଗରମ ମସଲା ଚିନି ଦେଇଦେବା। ଚିନି ଟିକେ ଲାଲ ହେଇଆସିଲେ ତେଜପତ୍ର, ଗୋଟା ଜିରା, ଦାଲଚିନି ସଜାଇଦେବା। ତାପରେ ଏଠି ମୁଁ ପିଆଜ ଦେବି, ଗୋଟେ ପିଆଜ ଭାଜି ହେଇଆସିଲେ ଆଉ ଅଦା ରସୁଣ ବଟା ଦେଇଦେବା। ଏଠି ପିଆଜ ଭାଜି ହେଇଆସିଲାଣି, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଅଦା ରସୁଣ ବଟା, ମସଲା ଟିକେ କଷା ହେଲେ ଏବେ ଟମାଟୋ ଦେଇଦେବା। ଏଠି ମୁଁ ଟମାଟୋ ଦେଇଦେଇଛି, ଭଲ ଭାବରେ କଷି ନେବା। ଏଠି ଆମର ମସଲାଟା ହେଇଆସିଲାଣି, ମସଲାରେ ପାଣି ଦେଇଦେବା, ସରି ଏଠି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେବା। ଏଠି ଆଣିଦେବା ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, କସ୍ତୁରୀ ମେଥି ଆଉ ଲୁଣ ଦେଇଦେବା।
ଖାଇବାର ହେଇଯାଇଛି, ତାକୁ ବେସନର ଯେଉଁ ପିଠାଟା ବନାଇଥିବ ସେଟା ଦେଇଦେବା, ଦେଇଦେବା ଦେଇସାରି ବେଶୀ ସମୟ ଫୁଟେଇବେ, ଅଳ୍ପ ହାଲକା ମସଲା ଖାଲି ଫୁଟିଗଲେ ବନ୍ଦ କରିଦେବା। ଢାଙ୍କି ଦେଇଛି, ଢାଙ୍କି ଦେବାର ପରେ ତାପରେ ବାର 2 ମିନିଟ୍ ପରେ ବାହାର କରିଦେବା। ଏବାର ଆମର ଏଇଟା ହେଇଗଲା, ତାକୁ ବାଟିଦେବ, ବାହାର କରିଦେବା। ଏବାର ଆମର ବେସନର ତରକାରୀଟା ହେଇଗଲା, ଏଇଭଳିଆ ବନେଇ ଖାଇବୁ, କମେଣ୍ଟ କରି ପାରିବୁ। ଥ୍ୟାଙ୍କ ୟୁ।